ଆସିଛି ପାର୍ବଣ ଋତୁ, ମାଆଙ୍କ ଆଗମନ ନେଇ ଧରାଧାମ ହୋଇ ଉଠିଛି ଚଳଚଞ୍ଚଳ। ପଲ୍ଲୀରୁ ଦିଲ୍ଲୀ ଏବେ ସବୁଠି ଜଗଜନନୀଙ୍କ ଧରାବତରଣଙ୍କ ଅପେକ୍ଷା। ବିଶେଷ କରି ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ମା' ଦୁର୍ଗାଙ୍କ ପୂଜା ବିଶେଷ ଆକର୍ଷଣ ରହିଥାଏ। କଟକ ପିଠାପୁର ଅଞ୍ଚଳରେ ଦୀର୍ଘ 70 ବର୍ଷ ଧରି ଟିକେ ନିଆରା ଢଙ୍ଗରେ ମାଆଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। ଏଠାରେ ମା' ଦୁର୍ଗାଙ୍କ ବଦଳରେ କାଳିଆ ଦଳନ ମୁଦ୍ରାରେ ପୂଜା ପାଇଥାନ୍ତି ପ୍ରଭୁ ଶ୍ରୀକୃଷ୍ଣ। ସବୁଆଡ଼େ ତ ଦୁର୍ଗା ପୂଜା ହେଉଛି, ତାପରେ ଏଇଟା ଆମର କ'ଣ ଏଇ କାଳିଆ ଦଳନ ପୂଜା ଏଇଟା ସ୍ୱତନ୍ତ୍ର ଗୋଟେ ସମ୍ପୂର୍ଣ୍ଣ ସବୁଠୁ ଅଲଗା ସମ୍ପୂର୍ଣ୍ଣ। ବାପା କହୁଥିଲେ ତାଙ୍କ ସମୟରେ ସେ ଗୋଟେ ଫିଲ୍ମ ଦେଖି ଆସିଥିଲେ, ଏଇ ଯେଉଁ କାଳିଆ ଦଳନ ଦେଖି ଆସିଥିଲେ, ତାପରେ ଦେଖି ସେଇଠୁ ତାପରେ ତାକୁ ଫିଲ୍ମ ଦେଖିକି ଆସି ଏଇଟା କରିଥିଲେ ପ୍ରଥମେ। ଏଇଟା ଆଜି ଦୀର୍ଘ 70 ବର୍ଷ ପାଖାପାଖି ହେଇଗଲାଣି। ଏଇଟା ଯେହେତୁ କଟକ ସହରରେ ସବୁଠି ଦୁର୍ଗା ଦେବୀ ମହାଦେବ ହେଉଛନ୍ତି, ତେଣୁକରି ଆମର ଗୋଟା ଭିନ୍ନ କରିବା ପାଇଁକା ସ୍ଥିର କଲେ। ଏହା ଆମର ସେତେବେଳେ ମିଟିଂ କରି ଆମର ଗୋଟା ନକାରାତ୍ମକ ଶକ୍ତି ଉପରେ ଯେମିତି ସକାରାତ୍ମକ ଶକ୍ତି ଚଢ଼ିବ, ସେଥିପାଇଁକା କୃଷ୍ଣଙ୍କୁ ଆମେ ପୂଜା କରିବା। କାଳିଆ ଦଳନ ହେଲେ ଗୋଟେ ନକାରାତ୍ମକ ଶକ୍ତି, ତେଣୁକରି ତାଙ୍କୁ ଦଳନ କଲେ ଆମେ ବିଜୟ ପ୍ରାପ୍ତ କରିବୁ। ସେଇ ହିସାବରେ ଆମର ସେହି ଦିନଠୁ ଆମର ଧର୍ମଦତ୍ତ ପୋଖରୀ ଭିତରେ କାଳିଆ ଦଳନ ପୂଜା ଅନୁଷ୍ଠିତ ହେଇ ଆସୁଥିଲା। କ୍ରମଶଃ 1990 ମସିହାରେ ତା'ର ଗୋଟେ ସ୍ଥାୟୀ ମଣ୍ଡପ ହୋଇ ଏଠି ମଣ୍ଡପରେ ପୂଜା ହେଉଛି। ପାଖାପାଖି 70 ବର୍ଷ ଧରି ଏଠାରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କୁ କାଳିଆ ଦଳନ ରୂପରେ ପୂଜାର୍ଚ୍ଚନା କରାଯାଉଛି। ପୁରା କଟକ ସହରରେ ସବୁଠାରୁ ଭିନ୍ନ ଏହି ମଣ୍ଡପ। ନକାରାତ୍ମକ ଶକ୍ତି ଉପରେ ସକାରାତ୍ମକ ଶକ୍ତିର ବିଜୟ ପାଳନ ପାଇଁ ଆରାଧନା କରାଯାଏ ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ଆଗରୁ ବାଉଁଶରେ ମଣ୍ଡପ ନିର୍ମାଣ କରାଯାଇ କାଳିଆ ଦଳନ ପୂଜା ଅନୁଷ୍ଠିତ ହେଉଥିଲା। 1990 ମସିହାରୁ ଏଠାରେ ଠାକୁରଙ୍କ ପାଇଁ ଭବ୍ୟ ମନ୍ଦିର ତିଆରି ହୋଇଛି। 2015 ମସିହାରୁ ପ୍ରତିବର୍ଷ ଠାକୁରଙ୍କୁ 2 କ୍ୱିଣ୍ଟାଲରୁ ଅଧିକ ଚାନ୍ଦିରେ ସଜାଯାଉଥିବା ଦେଖିବାକୁ ମିଳୁଛି। ବୈଷ୍ଣବ ନୀତିରେ ପୂଜାଟି ହୁଏ, 4 ଦିନ ଯାକ ଫଳମୂଳ ସହ 10ମ ଦିନ ରାବିଡ଼ି ଭୋଗ ହୋଇ ମଧ୍ୟ ପ୍ରସାଦ ବଣ୍ଟାଯାଏ ଏବଂ 2015 ମସିହାରୁ ଆମର ଚାନ୍ଦି ବିମାନ ହୋଇଥିଲା ଏବଂ ଠାକୁରଙ୍କର ସୁନା ଭଇଁସି କୁଣ୍ଡଳ ପାଉଜି ଏଗୁଡ଼ା ମଧ୍ୟ ସ୍ୱର୍ଣ୍ଣରେ ହୋଇଛି। ଆଉ ଏ କୋଭିଡ଼ କଟକଣା ନିୟମ ମୁତାବକ 2 ବର୍ଷ ହେଲାଣି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର କାର୍ଯ୍ୟକ୍ରମ ଚାଲିଛି। ଘଣ୍ଟ ବାଦନ ହୋଇକି ପ୍ରଭୁ ଆମର ବିରାଜ ମାନେ ପାଣିକି ଯିବେ। କଟକରେ ଗୋଟେ ଏଇଟା ଗୋଟେ ନିହାରା, ସବୁଠୁ ନିହାରା ଏହି କୃଷ୍ଣମୂର୍ତ୍ତି ଆଉ ଇଏ ଯେଉଁ ପୂଜା, ଇଏ ଯେଉଁ ମଣ୍ଡପ, ଇଏ ସବୁଠୁ ନିହାରା। ପୂଜା ସମୟରେ ମଣ୍ଡପରେ ଛେନା ରାବିଡ଼ି ଇତ୍ୟାଦି ଭୋଗ ଅର୍ପଣ କରାଯାଇଥାଏ। କଟକର ଏହି ଭିନ୍ନ ପରମ୍ପରା ଦେଖିବାକୁ ଲୋକଙ୍କର ଭିଡ଼ ଜମିଥାଏ। କଟକରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।